ଭାଇରାଲ ହେଉଛି ରାହୁଲଙ୍କ ଏହି ବୟାନ। କିଛିଦିନ ହେବ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ନେଇ ଦେଶର ରାଜନୀତିରେ ଖୁବ୍ ଚର୍ଚ୍ଚା। ଏହାର ମାନେ ଏହା ନୁହେଁ କି ରାହୁଲ କେବେ ଚର୍ଚ୍ଚା ଭିତରକୁ ଆସିନଥିଲେ, କିନ୍ତୁ 2024 ସାଧାରଣ ନିର୍ବାଚନର ଫଳାଫଳ ଆସିବା ପରେ ରାହୁଲଙ୍କ ରାଜନୈତିକ ଚିତ୍ରରେ ଆସିଛି ଏକ ବଡ଼ ଧରଣର ପରିବର୍ତ୍ତନ। ପୂର୍ବରୁ ରାହୁଲଙ୍କୁ ଫେଲୁଏଡ୍ ନେତା କହୁଥିବା ଅନେକ ରାଜନେତା, ବୁଦ୍ଧିଜୀବୀ ଏବଂ ବରିଷ୍ଠ ସାମ୍ବାଦିକମାନେ ନିଜର ବୟାନ ବଦଳାଇଥିବା ସାଧାରଣ ନିର୍ବାଚନ ଫଳାଫଳ ଆସିବା ପରେ ଆପଣ ଦେଖିଥିବେ। ଖାଲି ସେତିକି ନୁହେଁ, ସୋସିଆଲ ମିଡିଆ ହେଉ କିମ୍ବା ଜାତୀୟ ଗଣମାଧ୍ୟମ, ସବୁଠି ଏବେ ରାହୁଲଙ୍କୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ରାହୁଲଙ୍କର ଏହି ବୟାନ ଏବେ ଭାଇରାଲ ହେଉଛି। ଅମ୍ବାନୀ ଜୀ କେ ବେଟେ କି ଶାଦୀ ହୋ ରହି ହୈ, ଦେଖନା ୱହାଁ ପେ ଧୂମଧାମ ସେ ମତଲବ ମଜା ଆ ରହା ହୈ, ଦୁନିଆ କେ ଲୋଗ ଆ ରହେ ହୈ, ସେଲ୍ଫି ଲି ଜା ରହି ହୈ, और आप लोग यहाँ पे भूखे मर रहे हो, तो यही सच्चाई है, ये मैं आपके सामने रखना चाहता था। ନିକଟରେ ସରିଛି ଦେଶର ସବୁଠାରୁ ଧନୀ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀଙ୍କ ବାହାଘର। ମାତ୍ର ବାହାଘରର ଦିନ କେଇଟା ପୂର୍ବରୁ ଦେଶବାସୀଙ୍କ ପାଇଁ ଦିନେ ମାଗଣା ଜିଓ ଅଫର ଲଞ୍ଚ କରିଥିବା କମ୍ପାନୀ କିନ୍ତୁ ପୁଅ ବାହାଘରର ସଠିକ୍ ପୂର୍ବରୁ ପ୍ଲାନ୍ ପିଛା 60 ରୁ 100 ଟଙ୍କା ବୃଦ୍ଧି କରିଥିଲା। ତେବେ ବାହାଘରରେ ଯୋଗ ଦେଇଥିଲେ ଦେଶ ବିଦେଶର ଅନେକ ବଡ଼ ବଡ଼ ହସ୍ତି, ସେ ନେତା ହୁଅନ୍ତୁ କିମ୍ବା ସେଲିବ୍ରିଟି, ସମସ୍ତଙ୍କୁ ମିଳିଥିଲା ଦାମୀ ଉପହାର। କିନ୍ତୁ ପୁରା ଦେଶର ନଜର ରହିଥିଲା ଗାନ୍ଧୀ ପରିବାର ଉପରେ। ଯେବେଠାରୁ ମୁକେଶ ଅମ୍ବାନୀ ଏବଂ ପତ୍ନୀ ନୀତା ଅମ୍ବାନୀ ଉଭୟ ଗାନ୍ଧୀ ପରିବାରକୁ ଭେଟି ପୁଅ ବାହାଘର ପାଇଁ ନିମନ୍ତ୍ରଣ କରିଥିଲେ, ସେବେଠାରୁ ରାହୁଲଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ରାହୁଲ ଯାହାକୁ ନେଇ ଦିନେ ସରକାର ଉପରେ ଖୁବ୍ ବର୍ଷିଥିଲେ, ତାଙ୍କ ପୁଅ ବାହାଘରରେ ରାହୁଲ ଯୋଗ ଦେବେ ନା ନାହିଁ, ଯାହାର ଚିତ୍ର ଏବେ ସ୍ପଷ୍ଟ ହୋଇଛି। ବ୍ୟୁରୋ ରିପୋର୍ଟ, ୟୁବିସି ନ୍ୟୁଜ।